ଓଡ଼ିଶାରେ ଖ୍ରୀଷ୍ଟିଆନ ନିର୍ଯାତନା ଉପରେ ବିଭିନ୍ନ ରାଜନୈତିକ ଦଳମାନେ କାହିଁକି ନୀରବ ରହନ୍ତି, ଏହା ମୋତେ କିଛି ଜଣ ପ୍ରଶ୍ନ କରିଥିଲେ। ଆପଣମାନେ ଜାଣନ୍ତି, ଓଡ଼ିଶାରେ ତିନୋଟି ମୁଖ୍ୟ ଦଳ ବର୍ତ୍ତମାନ ରହିଛି, ବିଜେପି, ବିଜେଡ଼ି, କଂଗ୍ରେସ। ବିଜେପି କେବେ ବି ଖ୍ରୀଷ୍ଟିଆନମାନଙ୍କର ସହାୟତା ପାଇ ଆଗେଇ ଆସିବ ନାହିଁ, କାରଣ ଖ୍ରୀଷ୍ଟିଆନ ଓ ବିଜେପି ମଧ୍ୟରେ ଗୋଟେ ବୈଚାରିକ ସମନ୍ୱୟ ନାହିଁ। କଥା କହିବାକୁ ଗଲେ ଅନ୍ୟ ଦଳମାନେ ମଧ୍ୟ ସେଥିରେ କୌଣସି ପ୍ରକାରେ ସହାୟତା କରିବେ ନାହିଁ। ମୂଳତଃ କିଛି କାରଣ ଗୁଡ଼ାକ ରହିଛି। ପ୍ରଥମ କାରଣ ହେଲା ରାଜନୈତିକ କଳନା। ସେମାନେ ଏକ ଦୃଢ଼ ମତ ଧରନ୍ତି ଯେ ହିନ୍ଦୁ ସଂଖ୍ୟାଗରିଷ୍ଠ ଭୋଟର ଅଂଶ ଗୁଡ଼ିକ ସେମାନଙ୍କ ଠାରୁ ହୁଏତ ବିଚ୍ଛିନ୍ନ ହୋଇଯାଇପାରେ। ଏଇ ଭୟରେ ଦଳମାନେ ଖ୍ରୀଷ୍ଟିଆନମାନଙ୍କର ଏଇ ସମସ୍ୟା ସମୟରେ ଆସି ଠିଆ ହୁଅନ୍ତି ନାହିଁ। ଦ୍ୱିତୀୟ ବିଷୟଟା ହେଲା ଯେ ଶାସକ ଦଳ କିମ୍ବା ଅନ୍ୟ ଶକ୍ତିଶାଳୀକ ହିନ୍ଦୁ ଗୋଷ୍ଠୀ ସମାଲୋଚନା କରିପାରନ୍ତି, ତେଣୁ ତାରି ପାଇଁ ସେମାନେ ମଧ୍ୟ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି ନାହିଁ। ଏବଂ ଧ୍ୟାନ ଦେବାର ତୃତୀୟ ବିଷୟଟି ହେଲା, ଦଳଗୁଡ଼ିକ ସେହି ପ୍ରସଙ୍ଗ ଗୁଡ଼ିକୁ ପ୍ରାଥମିକତା ଦେଇଥାନ୍ତି ଯାହାକୁ ସେମାନେ ରାଜନୈତିକ ଭାବରେ ଅଧିକା ସୁବିଧାଜନକ ବୋଲି ଭାବନ୍ତି କିମ୍ବା ଭୋଟରମାନଙ୍କୁ ଅଧିକ ପ୍ରଭାବିତ କରିପାରିବେ, ସେଇ କଥା ଚିନ୍ତା କରନ୍ତି। ଚତୁର୍ଥ ବିଷୟ ହେଲା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ସଂଖ୍ୟାଲଘୁଙ୍କର ଭୋଟ ଓଡ଼ିଶାରେ କମ୍, ତେଣୁ ସଂଖ୍ୟାଲଘୁ ପ୍ରତି ଗୋଟେ ବିଶେଷ ଉଦାସୀନତାର ନଜିର ରହିଛି। ତେଣୁ କୌଣସି ରାଜନୈତିକ ଦଳ ତା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ପୁଣି ପଞ୍ଚମ ବିଷୟ ହେଲା ଯେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯେଉଁ ଗୋଟିଏ ନେରେଟିଭ୍ ବର୍ତ୍ତମାନ ଚାଲିଛି ଯେ ଏମାନେ ଅବୈଧ ଧର୍ମାନ୍ତରୀକରଣ କରୁଛନ୍ତି, ବା ଏଇ ପ୍ରୋପୋଗଣ୍ଡାର ହୁଏତ ଶିକାର ହେଇପାରୁ, ତେଣୁ ସେଇ ଭୟରେ କୌଣସି ରାଜନୈତିକ ଦଳ ଖ୍ରୀଷ୍ଟିଆନମାନଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ଏଣୁ ବର୍ତ୍ତମାନ ସମୟ ଆସିଛି, ଖ୍ରୀଷ୍ଟିଆନମାନେ ଯେତେବେଳେ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେମାନେ ତାଙ୍କର ନିଜର ସମସ୍ୟାର ସମାଧାନ ନିଜେ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଆଗାମୀ ଜୁନ୍ 9 ତାରିଖରେ ସାରା ଓଡ଼ିଶାର 30ଟା ଜିଲ୍ଲାରେ ସମ୍ପ୍ରତି ଖ୍ରୀଷ୍ଟିଆନମାନଙ୍କ ଉପରେ ଯେଉଁ ଅତ୍ୟାଚାର ସବୁ ହେଇଛି, ତାର ପ୍ରତିବାଦ ସ୍ୱରୂପ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ରାଷ୍ଟ୍ରର ମୁଖ୍ୟମାନଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେବା। ତେଣୁ ଆପଣମାନେ ସେଥିରେ ସହଯୋଗ କରି ନିଜକୁ ନିଜେ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ କୌଣସି ରାଜନୈତିକ ଦଳ ଉପରେ ଭରସା କରି ନିଜର ସୁରକ୍ଷାକୁ ଅପେକ୍ଷା କରନ୍ତୁ ନାହିଁ। ଧନ୍ୟବାଦ।